ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। କୌଣସି କାରଣବଶତଃ ଶୋଇବା ସମୟରେ ହେଉ ଅଥବା କିଛି ଭାରି ଜିନିଷ ଉଠାଇବା ବେଳେ ଶରୀରର ଯେକୌଣସି ଅଂଶରେ ପବନ ଅଟକି ଯାଇଥାଏ, ଏହାଦ୍ୱାରା ଆମେ ଚଳପ୍ରଚଳ କରିବାରେ ଅସୁବିଧା ସୃଷ୍ଟି ହୋଇଥାଏ। ଏହାକୁ ଆମେ ପବନ ଅଟକି ଯିବା ବା ରକା ପଶିବା ବୋଲି କହିଥାଉ। ତେଣୁ ଏହି ରକା ଅଟକିଥିବା ସ୍ଥାନକୁ ଏହି ମନ୍ତ୍ର ବଳରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରାଯାଇପାରିବ। ଆସନ୍ତୁ ସେହି ମନ୍ତ୍ରଟିକୁ ଜାଣିବା। ଓଁ ଅଇଲା ହନୁମନ୍ତ ଚୋର ଗଲା ପଳାଇ, ଚୋର ନଜୀବ ବୋଲି କାହାର ଆଜ୍ଞା, ବୀର ହନୁମନ୍ତଙ୍କର କୋଟି କୋଟି ଆଜ୍ଞା। ଓଁ ଅଇଲା ହନୁମନ୍ତ ଚୋର ଗଲା ପଳାଇ, ଚୋର ନଜୀବ ବୋଲି କାହାର ଆଜ୍ଞା, ବୀର ହନୁମନ୍ତଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରଟିକୁ ରକା ଲାଗିଥିବା ସ୍ଥାନକୁ ଜୋରରେ ଧରି ଏହି ମନ୍ତ୍ରଟିକୁ 3-4 ମିନିଟ୍ ଧରି ଫୁଙ୍କିବ ଏବଂ ପଢ଼ିବ। ଥରେ ପଢ଼ି ଥରେ ଫୁଙ୍କିବ। ଏହିପରି 3-4 ମିନିଟ୍ ଫୁଙ୍କିବା ଦ୍ୱାରା ରକା ଲାଗିଥିବା ସ୍ଥାନଟି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।